ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତିକାନ୍ତ ମୋ ନ୍ୟୁଜ୍ ଲାଇଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଜଣାଥିବ, ଦେଶରେ କରୋନା ଭାଇରସ୍ ପାଇଁ କେମିତି ଆତଙ୍କ ଖେଳିଛି। ଏହି ସମୟରେ ଆମର ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ତ ସରକାର ଗୁଜୁରାଟରେ ସୁରଟରେ ଥିବା ଓଡ଼ିଆମାନଙ୍କୁ ଆଣିସାରିଲେଣି। ସରକାର ନିଜେ ଆଠ ଗୋଟି ବସ୍ ପଠାଇ ଶ୍ରମିକମାନଙ୍କୁ ଆଣିଥିଲେ। ଏଥିପାଇଁ ସମସ୍ତ ଖର୍ଚ୍ଚ ସରକାର ବହନ କରିଲେ। ବାହାରୁ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ 14 ଦିନ ରଖାଯିବ ଏବଂ ସମସ୍ତଙ୍କୁ 2000 ଟଙ୍କା ସହାୟତା ରାଶି ଦିଆଯିବ। ଯାହା ହେଉ, ଏହା ଏକ ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ। ଅନ୍ୟ ସମସ୍ତ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ଆଣିବା ପାଇଁ ଶୀଘ୍ର ବ୍ୟବସ୍ଥା ସରକାର କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ବହୁତ ଦୁଃଖ ପ୍ରକାଶ କରିଛନ୍ତି ତାଙ୍କ ଓଡ଼ିଆ ଲୋକମାନଙ୍କ ପାଇଁ। ସମସ୍ତଙ୍କୁ ଅନଲାଇନ୍ ୱେବସାଇଟ୍ ww.covid19odisha.gov.inରେ ପଞ୍ଜୀକରଣ କରିବା ପାଇଁ କହିଛନ୍ତି। ଯଦି ସାଇଟ୍ ଖୋଲୁନି କି କାମ କରୁନି, ତାହେଲେ ସମସ୍ତେ ନିଜ ନିଜ ଗ୍ରାମର ସରପଞ୍ଚଙ୍କ ପାଖରେ ଡିଟେଲ୍ ଦେଇ ପଞ୍ଜୀକରଣ କରିପାରିବେ। ଏକଥା ମନେ ରଖିବେ, ଯେଉଁମାନେ ପଞ୍ଜୀକରଣ ନ କରିବେ, ସେମାନେ ଓଡ଼ିଶା ଆସିପାରିବେନି ବୋଲି ସରକାର କହିଛନ୍ତି। ସମସ୍ତଙ୍କୁ ପଞ୍ଜୀକରଣ କରିବାକୁ ନିହାତି ଅନୁରୋଧ। ନବୀନ ବାବୁ, ଯିଏକି ପ୍ରଥମ ମୁଖ୍ୟମନ୍ତ୍ରୀ, ମୋଦି ସରକାରଙ୍କୁ ଆଉ ଏକ ମାସ ପାଇଁ ଲକଡାଉନ୍ ସ୍ଥଗିତ ରଖିବାକୁ ପରାମର୍ଶ ମାଗିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122କୁ ଟପିଗଲାଣି। ଖୋର୍ଦ୍ଧାରେ 47 ଜଣ ଓ ଯାଜପୁରରେ 19 ଜଣ, ଭଦ୍ରକରେ 19 ଜଣ, ବାଲେଶ୍ୱରରେ 16 ଜଣ, ସୁନ୍ଦରଗଡ଼ରେ 10 ଜଣ, କେନ୍ଦ୍ରାପଡ଼ାରେ ଦୁଇ ଜଣ, କଳାହାଣ୍ଡିରେ ଦୁଇ ଜଣ, ପୁରୀରେ ଜଣେ, କୋରାପୁଟରେ ଜଣେ, କେନ୍ଦୁଝରରେ ଜଣେ, ଝାରସୁଗୁଡ଼ାରେ ଜଣେ, ଢେଙ୍କାନାଳରେ ଜଣେ, ଦେବଗଡ଼ରେ ଜଣେ ଆଉ କଟକ ଡିଷ୍ଟ୍ରିକ୍ଟରେ ଜଣେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସରକାର ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ଓ ଦେଶ ବିଦେଶରେ ନୂଆ ନୂଆ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ଜଗନ୍ନାଥ। ଜୟ ଓଡ଼ିଶା।